ସୁଧୀବାସ ପିଲାମାନେ ମହାନ ପ୍ରିୟ କୁମାର ପୁଣି ଆମେ ସେଇ ଅନଲାଇନ ମାଧ୍ୟମରେ ହିଁ ପଢ଼େଇବୁ। ରୋଗର ଭୟାବହତା ଦେଖିକି ସରକାର ଯେଉଁ ଗାଇଡ଼ଲାଇନ କଲେ ଯେ ଆଉ ଅଫଲାଇନରେ କ୍ଲାସ ହବ ନାହିଁ, ଅନଲାଇନ ମାଧ୍ୟମରେ ପୁଣି ପଢ଼ିବାକୁ ଯାଉଛୁ। ସାହିତ୍ୟରେ ଯେଉଁ ଆମେ କ୍ଲାସ ଟିଚର ଅଳ୍ପ ଦିନ ତଳେ ଆମେ କ୍ଲାସରୁମରେ ପଢ଼ିଥିଲେ ମୁକ୍ତିଯୋଦ୍ଧା ଜୟଗାଜୁ ବିଷୟଟି, ତାର ଲେଖକ ଥିଲେ ବୀରେନ୍ଦ୍ର ମହାନ୍ତି, ଯେଉଁଟାକି ଆମେ ଯୋଉ ଯାଇ ପଢ଼ିଥିଲେ ମୁଁ ଆଉ ଥରେ ସେଇଟାକୁ ତମ ସହିତ ଆଲୋଚନା କରିକି ବିଷୟଗତ ଆଲୋଚନା ଟିକୁ କରୁଛି, ତମେ ମନେ ରଖ। ଯେକି ଆମେ ପ୍ରକୃତରେ ଜୟରାଜଗୁରୁ ବିଷୟରେ ଆମେ କଣ ଜାଣିଲେ ନା କେମିତି ଇଂରେଜ ମାନେ ବିଶ୍ୱାସଘାତକତା କରିକିନା ଜୟରାଜଗୁରୁଙ୍କୁ ଗାଦିଚ୍ୟୁତ କରି ଅନ୍ୟକୁ ସିଂହାସନ ବସେଇକି ନିଜର କାର୍ଯ୍ୟ କେମିତି ଉତ୍ତାରି ନେବେ ସେଇ ଜିନିଷ ବିଷୟଟି କରାଯାଇଛି। କିନ୍ତୁ ଯେହେତୁ ଜୟରାଜଗୁରୁ ଥିଲେ ଜଣେ ଯୋଦ୍ଧା, ସେ କେମିତି ମାନେ ବିଶୃଙ୍ଖଳିତ ପରିବେଶ ଯୁଦ୍ଧ ଦ୍ୱାରା କେମିତି ସୈନ୍ୟ ସାମନ୍ତ ତାଙ୍କର ବଢ଼ିକିନା ସେଇ ବିଷୟରେ ଏଇ ମହାପୁରୁଷ ଜୀବନୀ ବିଷୟରେ ଟିକେ ଆଲୋଚନା କରାଯାଇଛି। ଜୟରାଜଗୁରୁଙ୍କ ବିଷୟରେ ବିଶେଷ କରି ଏଇ ମୁକ୍ତିଯୁଦ୍ଧର ଯୋଉ ଯୋଦ୍ଧା ଥିଲେ ତାଙ୍କ ବିଷୟରେ ଏଇ ମୁକ୍ତିଯୋଦ୍ଧା ଜୟରାଜଗୁରୁ ବିଷୟଟିର ଲେଖକ ବୀରେନ୍ଦ୍ର ମହାନ୍ତି ତାକୁ ତାର ବର୍ଣ୍ଣନା କରୁଛନ୍ତି। ଆମେ ସାଧାରଣତଃ ଯେତେବେଳେ ମହାତ୍ମା ମାନେ ରାଜୁତି କରୁଥିଲେ ଓଡ଼ିଶାରେ, ସେତେବେଳେ ହିଁ ଇଂରେଜ ମାନେ 1803 ମସିହାରେ ଓଡ଼ିଶା ଆକ୍ରମଣ କରିଥିଲେ। ସେଠୁ ସେତେବେଳେ କଣ ଶମ୍ଭୁ ଭାରତୀ ନାମକୁ ଜଣେ ସନ୍ନ୍ୟାସୀଙ୍କୁ ନେଇକି ସେ ଗାଁ ଗାଁ ବୁଲି ଜୟରାଜଗୁରୁ ସୈନ୍ୟ ଏକାଠି କରିଲେ, ମାନେ କେମିତି ଗୋଟେ ତାଙ୍କର ସୈନ୍ୟ ସାମନ୍ତ ବଢେଇକି ଇଂରେଜ ମାନଙ୍କୁ ହଟେଇବେ ସେଇ ଯୋଜନାରେ ସେ କିଛି ସୈନ୍ୟମାନଙ୍କୁ ନେଇକି ସେ ତାଙ୍କର ପଦାତିକ ଅଶ୍ୱାରୋହୀ ପଦାରୋହୀ ଆଦି ଏ ତିନି ଭାଗରେ ବିଭକ୍ତ କରିକି ବର୍ଣ୍ଣିଙ୍ଗଡ଼ର ଯୁଦ୍ଧ ତାଲିମ ଦେଲେ, ସେମାନଙ୍କୁ କିଛି ଯୁଦ୍ଧ ଶିକ୍ଷା ଦେଲେ, ଯୋଉଟାକି ସେ ବାରବାଟୀ ଦୁର୍ଗ ଯେତେବେଳେ ଘେରାଉ କରିଥିଲେ ସେତେବେଳେ କର୍ଣ୍ଣେଲ ହାତଙ୍କ ସହିତ ତାଙ୍କର ଚୁକ୍ତି ହେଇଥିଲା ଯେ 1,00,000 ଟଙ୍କାର ଗୋଟେ ଚୁକ୍ତି ହେଇଥିଲା, ସେ ଟଙ୍କାଟା ପାଇବାର ଥିଲା, କିନ୍ତୁ ହାରକୋର୍ଟ ତାଙ୍କୁ 40,000 ଟଙ୍କା ଦେଲେ, ଯୋଉ 40,000 ଟଙ୍କାଟା ଆଣିକି ସେ ତାଙ୍କର ସୈନ୍ୟବଳ ଦୃଢ଼ କରିବା ପାଇଁ ଖର୍ଚ୍ଚ କରିଥିଲେ, ସୈନ୍ୟମାନଙ୍କୁ ମିଛା ଖର୍ଚ୍ଚ କରିକି ସେ ତାଙ୍କର ଯୋଉ ସମଭାରତୀ ଯୋଉ ସନ୍ନ୍ୟାସୀ ଜଣଙ୍କୁ ନେଇକି ଗାଁ ଗାଁ ବୁଲିକି ଯୋଉ ଯୁବକମାନଙ୍କୁ ଏକାଠି କରିଥିଲେ ତାଙ୍କୁ ନେଇକି ସେ ପଦାତିକ ଅଶ୍ୱାରୋହୀ ବଜାରୋହୀ ଆଦି ତିନି ଭାଗରେ ବିଭକ୍ତ କରିକି ବରୁଣିଗଡ଼ରେ ତାଙ୍କୁ ଯୁଦ୍ଧ ତାଲିମ ଦେଉଥିଲେ କି ଜୟରାଜଗୁରୁ ମୋର 1500 ସୈନ୍ୟଙ୍କୁ ନେଇକି ସେ 4 ଭାଗରେ ବିଭକ୍ତ କରିଥିଲେ, ପାହାଡ଼ି ପାଣୁଆ ଢେଙ୍କିଆ ଓ ଗରିଲା ଆଦି ବିଭାଗରେ ବିଭକ୍ତ ହୋଇ ଇଂରେଜ ମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣ କରୁଥିଲେ। ସେ ଯୋଉ ଚାରି ଭାଗରେ ସେ ବିଭକ୍ତ କରିଥିଲେ ତାଙ୍କର ସେମାନେ କିଏ କୋଉ ଭଳି ଆକ୍ରମଣ କରିବ ସେ ବିଷୟରେ ବି କହିଲେ, ମାନେ ଯୋଉ 4 ଦଳ ଏ ଟାଇପ୍ରେ କରିଥିଲେ ପାଣି ମାନେ କେମିତି ବଣ ପାହାଡ଼ରେ ଲୁଚି ରହିକି ଶତ୍ରୁକୁ ଆକ୍ରମଣ କରିବେ, ବଣ ମାନେ କେମିତି ଖାଡ଼ ବନ୍ଧକ କହିଲା ଲୋହ ଗୁଣ୍ଡରେ ବାଣ ତିଆରି କରିକି ଆଗ୍ନେୟାସ୍ତ୍ର ଭାଗରେ ଦୂରନ୍ତ ଥିଲେ ସେ ଯୋଉ 4 ବିଭକ୍ତ କରିଛନ୍ତି। ଏଥର ସୈନ୍ୟମାନେ ଗଢ଼ିଲା ଥିଲେ ସେମାନେ କେମିତି ପଛପଟ ଲୁଚିକି ଅପରକ୍ଷିତ ଆକ୍ରମଣ କରୁଥିଲେ, ବାକି ତା ବାଦ ବି ସେ ତାଙ୍କର ଯୋଉ ସୈନ୍ୟମାନଙ୍କୁ ଜଳଧର ବି ହଉ ଚକ୍ର ବି ହଉ ଅର୍ଦ୍ଧଚକ୍ର ବି ହଉ ଆଉ ସୂଚୀ ବି ହଉ ଏଇଭଳି ଭାବରେ ଆଉ ସେନାସାହି ବି ହଉ ଏମିତି କରିକି କେତେ ଭାଗରେ ବିଭକ୍ତ କରିକି ସେମାନେ ଇଂରେଜମାନଙ୍କୁ ଚକମା ସଦୃଶ୍ୟ ଯୁଦ୍ଧ ଇଏ କରାଉଥିଲେ। ଏଇଭଳି ଭାବରେ ବହୁତ ଗୁଡ଼େ ସୈନ୍ୟ ସାମନ୍ତ ବହୁତ ଗୁଡ଼େ ବିଭାଗରେ ବିଭକ୍ତ କରିକି ଜୟରାଜଗୁରୁ ଯୁଦ୍ଧ କରୁଥିଲେ। ଏଇ ତାଙ୍କର ଏଇଭଳି ସୈନ୍ୟ ସାମନ୍ତଙ୍କୁ ଦେଖିକି ଇଂରେଜ ମାନେ ମଧ୍ୟ ସାହସ କରୁନଥିଲେ ଜୟଙ୍କ ସହିତ ସମ୍ମୁଖ ଯୁଦ୍ଧ କରିବା ପାଇଁ, ସେମାନେ କଣ ସବୁବେଳେ ଷଡ଼ଯନ୍ତ୍ର ଜାରି ରଖିଥିଲେ, କୋଉଭଳି ଭାବରେ ଶମ୍ଭୁ ଭାରତକୁ ବନ୍ଦୀ କଲେ ଏବଂ ମାନେ ଯେହେତୁ ତାଙ୍କ ପାଖ ଲୋକ
जारी माने प्रचलन
নিপুণ অর্থ হচ্ছে পটুতা অহরহ সদা সম্পর্কতা পেপরতা পেপরতা আছে তত্ত্বাবধারক কর্মচারী যে তত্ত্বাবধারক মেডি মানে হচ্ছে মুখিয়া নরসিংহ হচ্ছে ডাইরেক্টলি নেক্সট ক্লাসে আমি
ଏମିତି ଯୋଉଟା ଜୟୀ ରାଜଗୁରୁର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା।